ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି 22 ଜାନୁଆରୀ 2024 ସୋମବାର ଦିନଟି ଆମେ କିପରି ପାଳିବା। ଏହି ଦିନ ଅଯୋଧ୍ୟା ରାମ ଜନ୍ମଭୂମିରେ ପ୍ରତିଷ୍ଠା ହେବାକୁ ଯାଉଛନ୍ତି ଆମର ଅତି ପ୍ରିୟ ରାମଲାଲା। ଦୀର୍ଘ 500 ବର୍ଷ ପରେ ଆମକୁ ଏହି ସୁଯୋଗ ମିଳିଛି ରାମଲାଲାଙ୍କର ଜନ୍ମଦିନ ପାଳନ କରିବା ପାଇଁ। ଏହି ଦିନ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରାଯିବ। ଏହି ଦିନଟି ଆମ ସମସ୍ତଙ୍କ ପାଇଁ ଏକ ସ୍ମରଣୀୟ ଦିନ, ତେଣୁ ଆମେ ବହୁତ ଖୁସିରେ ଆମେ ତାଙ୍କର ଜନ୍ମଦିନ ପାଳନ କରିବା। ଆସନ୍ତୁ ସେହି ସମ୍ପର୍କରେ ଆଜିର ଭିଡ଼ିଓ ଦେଖିବା। ସୋମବାର ଦିନ ସକାଳୁ ନିଜର ନିତ୍ୟକର୍ମ ସାରି, ସ୍ନାନ ଆଦି ସାରି ପ୍ରଥମେ ସୂର୍ଯ୍ୟଙ୍କ ପୂଜା, ତାପରେ ଚଉରା ପୂଜା କରିସାରିଲା ପରେ ଘର ଠାକୁରଙ୍କୁ ପୂଜା କରିବା। ପ୍ରଭୁଙ୍କୁ ସ୍ୱାଗତ କରିବା ଉଦ୍ଦେଶ୍ୟରେ ଘରର ମୁଖ୍ୟ ଦ୍ୱାରରେ ଆମେ ଗୋଟିଏ କଳସ ବସେଇବା। କଳସୀ ବା ପାଣି ଢାଳରେ ଜଳ, ଆମ୍ବ ଡାଳ ଏବଂ ଫୁଲ ଦେଇ ଆମେ କଳସ ବସେଇବା ଏବଂ ଘରର ମୁଖ୍ୟ ଦ୍ୱାରରେ ଆମେ ଗୋଟିଏ ସ୍ୱସ୍ତିକ ଚିହ୍ନ ଆଙ୍କିବା। ପ୍ରଥମେ ଆମେ ଠାକୁରଙ୍କୁ ସ୍ନାନ କରିବା। ସ୍ନାନ କରିବା ପାଇଁ ଗୋଟିଏ ପାତ୍ରରେ ଜଳରେ ଗଙ୍ଗା ଜଳ, ଚନ୍ଦନ, କର୍ପୂର ଟିକେ ପକାଇ ସବୁ ଠାକୁରଙ୍କୁ ଫୁଲ ବା ଦୁବରେ ପାଣି ଛିଞ୍ଚି ପୋଛି ନେବା। ଯଦି ଆପଣଙ୍କ ଘରେ ରାମ ଦରବାରଙ୍କର ଫଟୋ ଥିବ, ତାହେଲେ ତାକୁ ଟିକେ ପଞ୍ଚାମୃତରେ ପୋଛି ବା ସ୍ନାନ କରି ଆମେ ଠାକୁରଙ୍କୁ ପୂଜା କରିବା। ପ୍ରଥମେ ଠାକୁରଙ୍କୁ ଚନ୍ଦନ, ସିନ୍ଦୁର, ଫୁଲ ଦେଇ ପୂଜା କରିବା। ଘରେ ଯାହା କିଛି ଥିବ ଭୋଗ ପାଇଁ ଭୋଗ ଲଗାଇବା। ଏହି ଦିନ ଠାକୁରଙ୍କ ପାଇଁ, ଯେହେତୁ ଆମର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି, ଛୋଟ ଠାକୁର, ତାଙ୍କ ପାଇଁ ଟିକେ କ୍ଷୀରି ବନେଇ ଆମେ ଠାକୁରଙ୍କୁ ଭୋଗ ଲଗାଇବା। ଯଦି ଶ୍ରୀ ରାମଚନ୍ଦ୍ରଙ୍କର ଫଟୋ ବା ମୂର୍ତ୍ତି ନାହିଁ, ତାହେଲେ ଲକ୍ଷ୍ମୀନାରାୟଣ ପୂଜା କରି ଭୋଗ ଲଗାଇବା। ଠାକୁରଙ୍କ ପାଖରେ ଗୁଆ ଘିଅ ବା ରାଶି ତେଲରେ ଦୀପଟିଏ ଜାଳିବା। ଏହି ଦିନ ଆମେ ହନୁମାନ ଚାଳିଶା 5 ଥର ବା 7 ଥର ପାଠ କରିବା, ଶ୍ରୀରାମଙ୍କର ଭଜନ ପାଠ କରିବା, ରାମ ସହସ୍ର ନାମ ପାଠ କରିବା। ଦୁଇ ପ୍ରହରରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ଟିକିଏ ଖେଚେଡ଼ି କରି ଭୋଗ ଲଗାଇବା। ଏହି ଦିନ ପିଆଜ, ରସୁଣ, ଆମିଷ କିଛି ଖାଇବା ନାହିଁ। ଏହି ଦିନଟି ଅରୁଆ ଅନ୍ନ ବା ରୁଟି ପରଟା ଖାଇ ପାଳନ କରିବା। ଯେମିତି ଆମେ କୌଣସି ପୂଜା ପର୍ବରେ ଆମେ ପାଳନ କରୁ, ସେହିପରି ଆମେ ପାଳନ କରିବା। ଏହି ଦିନଟିକୁ ଦୀପାବଳି ଭଳି ଆମେ ସନ୍ଧ୍ୟା ସମୟରେ ପାଳନ କରିବା। ଏହି 22 ତାରିଖ ସୋମବାର ଦିନ ସନ୍ଧ୍ୟାରେ ଆମେ ଦୀପ ଲଗାଇବା। ଘରେ 5 ଗୋଟି ଦୀପ ଲଗାଇବା। ସବୁ ଦୀପରେ ଗୁଆ ଘିଅ, ଗୁଆ ଘିଅ ନଥିଲେ ରାଶି ତେଲରେ ଦୀପ ଜାଳିବା। ଗୋଟିଏ ଦୀପ ଠାକୁରଙ୍କ ପାଖରେ, ଗୋଟିଏ ଦୀପ ଚଉରା ପାଖରେ ଏବଂ 2ଟି ଦୀପ ଘରର ମୁଖ୍ୟ ଦ୍ୱାରରେ ଏବଂ ଆଉ ଗୋଟିଏ ଦୀପ ଆମର ରୋଷେଇ ଘରେ ଜାଳିବା। ଆପଣ ଚାହିଁଲେ 5ଟି ବା 7ଟି ବା 9ଟି ଦୀପ ଆପଣ ଘରେ ଜାଳିପାରିବେ। ଘରକୁ ଦୀପାବଳି ଭଳି ଆଲୋକମୟ କରିବା। ସନ୍ଧ୍ୟାରେ ଠାକୁରଙ୍କ ପାଖରେ କିଛି ଶୁଖିଲା ଭୋଗ ବା ଲଡ଼ୁ ଆମେ ଠାକୁରଙ୍କୁ ଭୋଗ ଲଗାଇଲେ ବହୁତ ଶୁଭ ହୋଇଥାଏ। ଏହି ଦିନ ଅଖଣ୍ଡ ଦୀପ ଜାଳିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅଯୋଧ୍ୟାରୁ ଆସିଥିବା ନିମନ୍ତ୍ରଣ ପତ୍ରକୁ ଆମେ ଠାକୁରଙ୍କ ଘରେ ରଖି ପୂଜା କରିବା ଏବଂ ଯେଉଁ ହଳଦିଆ ଚାଉଳ ଆସିଥିବ, ସେଇ ଚାଉଳକୁ ଆମେ ଠାକୁର ଘରେ ଆଉ ରୋଷେଇ ଘରେ ଏବଂ ଆମର ଟଙ୍କା ପଇସା ରହୁଥିବା ଲକରରେ ରଖିବା। ଗୋଟିଏ ଡବାରେ ପୂରେଇ ରଖିଲେ ତାହା ସୁରକ୍ଷିତ ରହିବ ଏବଂ ପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଏହିପରି ଭାବରେ ଆମେ 22 ତାରିଖଟି ପ୍ରଭୁ ରାମଲାଲାଙ୍କ ଉଦ୍ଦେଶ୍ୟରେ ପାଳନ କରିବା ଏବଂ ତାଙ୍କର ଆଶୀର୍ବାଦ ଲାଭ କରିବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥୀଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।